ତିନି ତାରିଖ ଦିନ ଝିଅ ହଜିଥିଲା ହଜିଥିଲା କ'ଣ ସେ ପିଲା ତାକୁ କିଡ଼ନାପ୍ କରି ନେଇଯାଇଥିଲା। ଆଉ ଆମେ ଥାନାରେ ବି ଏଫଆଇଆର୍ କରିଥିଲୁ। ଆଉ ଯେମିତି ଥାନାରେ ଏଫଆଇଆର୍ କରିଥିଲୁ ସେଠୁ ଟିକେ ବିଳମ୍ବ ହେଲା। ଆମେ ମିଡ଼ିଆ ବାଲାକୁ ଡାକିକି ଆମେ ଥାନା ଆଗରେ ଆମେ ଥାନା ଆଗରେ ଆମେ ବସିଥିଲୁ। ତାପରେ ତାଙ୍କ ସହଯୋଗରୁ ଥାନାବାଲା ସହଯୋଗରୁ ଯାହା ହଉ ଝିଅକୁ ଆଜି ମୁଁ ଫେରି ପାଇଛି। ଏବେ ଚାହୁଁଛି ସେ ପିଲାକୁ କଠିନରୁ କଠିନ ଦଣ୍ଡ ଦିଆହଉ। ଆଜ୍ଞା, ତିନି ତାରିଖ ଦିନଠୁ ଆଜ୍ଞା ଆମ ଭଉଣୀ ନିଖୋଜ ଥିଲା, କିଡ଼ନାପ୍ କରି ଦିଆଯାଇଥିଲା। ଆମ ଗାଁ ଜଣେ ଭବାନୀ ରାଉତ ବୋଲି ତାଙ୍କ ନାଁ। ତାପରେ 8 ଦିନ ବିତିଗଲା, ଆମେ 10 ଦିନ ବିତିଗଲା, ଆମେ ସେ ଝିଅର ଖୋଜ ଖବର କିଛି ପାଇନୁ। ପ୍ଲସ୍ ଆମର ପୋଲିସ ବି ବହୁତ ହେଲ୍ପ କରିଛନ୍ତି ଆମକୁ। ଆମେ ଯେଉଁ ଜାଗାକୁ ଡାକିଛୁ କି ସେଇ ଜାଗାକୁ ବି ଯାଇଛନ୍ତି ପୋଲିସ। ଆମର ଯେଉଁ ମାନସ ରଞ୍ଜନ ସାର୍, ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ତାପରେ ଆମେ 14-10-12 ଦିନ ପରେ ଯେତେବେଳେ ଆମେ ଆଉ କିଛି ସନ୍ଧାନ କିଛି ନ ପାଇଲୁ, ସେଠୁ ଆମ ଥାନା ଆଗରେ ଆସିକି ଆମେ ଗୋଟେ କିଛି କହିବାରୁ ଆମର ପୋଲିସ 4 ଦିନ ପାଇଁ ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ 48 ଘଣ୍ଟା ଭିତରେ ଆମକୁ ଝିଅକୁ ବାହାର କରିକି ଦେଲେ। ସେଥିପାଇଁ ପୋଲିସ ବାଲାଙ୍କୁ ବି ଧନ୍ୟବାଦ ଦେବି, ସାମ୍ବାଦିକମାନଙ୍କୁ ବି ବହୁତ ଧନ୍ୟବାଦ ଦେବି।